ସତରେ ସେ କାଳେ ମିଛରେ କହିଲେ ଗାଁ ବାଲା ମିଛରେ କହିଲେ ସତ କଣ କଲୁ କଣ ଚଳି କଥା ତ କରୁଛୁ ମାଡା କାହିଁ ଖାଉଛୁ ଖାଦ୍ୟ ବଡ ବନ୍ଧୁବାନ୍ଧବ ଭିତରେ କଥାଟା ବୋଲି ସେମାନେ ସମସ୍ତେ ଚାପି ଦେବେ ଯଦି ଅଲଗା କୋଉଠି ଜାଗାରେ ବାହାର ଲୋକ ଯାଆନ୍ତା ସବୁ ଜାଗା ମୋରି ଉପରେ ହେଇଥାନ୍ତା ମୁଁ ବର୍ତ୍ତମାନ ତମ ସହିତ କଥାଟା କରୁଥିଲି ମୁଁ ବର୍ତ୍ତମାନ ଆୟୁଷରୁ ଯାଆନ୍ତି ନା ଏମିତି ହେଲା କରୁଛି ମୋ ବଡ ଭାଇର ମଝିଆ ଶାନ୍ତି ବାହାଘର ଛାଡ଼ିଦ ହଁ ମୁଁ ବଡ ଭାଇର ମଝିଆ ଶାନ୍ତି ଆଚ୍ଛା ତାର ବାହାଘର ସିଏ ମତେ ଫୋନ କଲା ନନା କୋଉଠି ଅଛ ମୁଁ କହିଲି ନା ମୁଁ ଘରେ ଅଛି କହୁନୁ ମୋର ବାହାଘର ତମେ ମୋ ବାହାଘରକୁ ଆସିବ ଆଚ୍ଛା ମୁଁ କଣ ଚଢି ଉପାୟ କରୁଥିଲି କଲିକତା ବଙ୍ଗଳା ହାଟୁ ଚଢି ଆଣିକି ଆମ ଗାଁରେ ମୁଁ ଆମ ଗାଁ ଆମ ଆଖପାଖ ଏରିଆରେ ମୁଁ ଚଢି ବେପାର କରେ ଆମ ଏରିଆରେ ମୁଁ କପୁରାର ଚଢି ବେପାରୀ ମୋର ଆଉ ନାଁ ନାହିଁ ମତେ ଯିଏ ଡାକିଲା ଚଢି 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 ଏମିତି ଡାକିଲେ ମୋ ନାଁ ହଉଛି ଚଢି ମୁଁ କଲିକତା ବଙ୍ଗଳା ହାଟୁ ଚଢି ଆଣିକି ବେପାର କରେ ଭଲ ଦି ପଇସା ରୋଜଗାର ହୁଏ ମୁଁ ଚଳିଯାଏ କଣ ହେଲା କେତେ ମୁଁ କିଛି ବୁଝିପାରିନି ମୋ ଚଢି ବେପାର ଆଉ ହେଲାନି ବେପାର ଭାରି ମାନ୍ଦା କହିଲା କଣ ହେଲା ଚଢି ଆଉ କେହି ନେଲେନି ମୁଁ କଣ କରିବି ଆଜ୍ଞା ବହୁତ ଚିନ୍ତା କଲା ପରେ ମୁଁ ଗୋଟେ ଆଜ୍ଞା ମୋ ମୁଣ୍ଡକୁ ଢୁକିଲା ମୁଁ କହିଲି ପ୍ରଚାର ପ୍ରସାର ଅଭାବ ହଉଛି ସେଇଥିପାଇଁ ବେପାର ହଉନି ଆଡଭାର୍ଟାଇଜ ପରେ ବେପାର ପୁନର୍ବାର ହବ ହଁ କରି କଣ କରି କଲିକତା ଚାଲିଗଲି 10,000 ଟଙ୍କା ଚଢି ନେଇକି ଚାଲି ଆସିଲି ଗାଁରେ ରଖିଦେଲି ଲୁଙ୍ଗି ଚଢି ଗୋଟେ ରଙ୍ଗୀନ ଚଢି ପିନ୍ଧିଦେଲି ଲୁଙ୍ଗିକି ଟେକିବେ ଖାଲି ଚଢି ପିନ୍ଧି ଲୁଙ୍ଗି ଟେକିଦେଲି ଲୁଙ୍ଗି ଟେକି ଦେଇକି ଚାରିଆଡେ ପ୍ରଚାର କଲି ଆଉ ଯେମିତି ମୋ ଷ୍ଟାଇଲରେ ପ୍ରଚାର କରିବା କଥା ଯେତେ କହିପାରିବ ଲୋକଙ୍କୁ ମିଳେଇ ପାରିବ ଆଉ ପ୍ରଚାର କରି ନିଅନ୍ତୁ ଆଜ୍ଞା ଆଜିକାଲି ଆପଣମାନଙ୍କ ପାଖକୁ ବଢିଆ ଚଢି ନିଅନ୍ତୁ ଅଳ୍ପ ଦରରେ ସୁଲଭ ମୂଲ୍ୟରେ ବଢିଆ ଚଢି ଟେରିକଟ ଚଢି ସୂତା ବଢିଆ କଥା ବୁଲିକି ମୋର ସବୁବେଳେ ଚାରିଆଡେ କହିଲି ଆଉ ବୁଝିଲି ତାପରେ ମୁଁ ଚିନ୍ତା କଲି କେମିତି ପ୍ରଚାର କରୁଛି ମନେ ପଡିଲା ମୋ ଭାଇ ସାହି ବାହାଘର ଆଉ ମୁଁ କହିଲି ନା ଏଠି ଯାହା ପ୍ରଚାର ହେଲା ବାହାଘର କଲେ ବାହାଘର ବହୁତ ଲୋକ ଆସିଥିବେ ଲୋକ ମୁଞ୍ଚେ ଗୁଣ୍ଡ ହୋଇଥିବେ ମୁଁ ସେଇ ଜାଗାରେ ହିଁ ପ୍ରଚାର କରିବି ଚାଲିଗଲି ଆଉ 2 ଜାଗା ହେଇଯିବ ବାହାଘରକୁ ଚାଲିଗଲି ଏଠୁ କଣ କଲି ଟେକିଲି ଆଉ ଲୁଙ୍ଗି ଟେକିଦେଲି ଆଉ ମୁଁ ତ ଲୁଙ୍ଗି ଟେକିକି ପ୍ରଚାର କରିବାର ମୋର ଅଭ୍ୟାସ ପଡିଯାଇଛି ଗୋଟେ ଆଦତରେ ପଡିଯାଇଛି ଆଉ କଣ କଲି ଯାଇକି ଚଢି ଧରିକି ଲୁଙ୍ଗି ଟେକି ଦେଇକି ଲୁଙ୍ଗିକି ଘୋଷଣା ଦେଇକି ପ୍ରଚାର କରି ବଢିଆ ଚଢି ଆପଣମାନଙ୍କୁ ଆଉ ଦୋକାନକୁ ଯିବାକୁ ପଡିବନି ଦୋକାନ ଏବେ ଆପଣମାନଙ୍କ ପାଖରେ ଏ ସୁଯୋଗ ଆପଣମାନେ ହାତ ଛଡା କରନ୍ତୁ ନାହିଁ ଆଜ୍ଞା ନେଇଯାଆନ୍ତୁ ଆପଣମାନେ ବଢିଆ ଚଢି ରଙ୍ଗୀନ ଚଢି ଏ ଚଢି ପିନ୍ଧିଲେ କନ୍ଦା ହବନି ଝାଳ ବହିବନି ଝାଳ ତା ଭିତରେ ମଧ୍ୟ ବହୁ ଦୁନିଆ ମୁଁ ସେ ବର୍ତ୍ତମାନ ଏଠି ମୋର ହଉନି କିନ୍ତୁ ଚଢି ମଣି ଧରିଲେ ମୋର ହବ ଚଢି ଧରିଲେ ହବ ବୁଝିଲ ପ୍ରଚାର କରିବା ଏମିତି ପ୍ରଚାର କରିବାକୁ ଚାହୁଁଛି କହୁଛନ୍ତି ଇଏ ମୁଁ ଶଳା ଭାଉଜ ମତେ ଦେଖିଥିଲା ସିଏ ଯେତେବେଳେ ସ୍ତ୍ରୀ ଲୋକମାନେ ସେଠି ଥିଲେ ମାଇ ଶାଶୁ ବୁଢୀ ଶାଶୁ ଯେତେକ ଥିଲେ ସମସ୍ତେ ଦୌଡାକୁ ନେଇକି କୁଆଡେ ଚାଲିଗଲେ ଆଉ ମୁଁ କିନ୍ତୁ ପ୍ରଚାର କରୁଛୁ ନିଅନ୍ତୁ ଆଜ୍ଞା ଦଶହରା ପାଇଁ ସ୍ପେଶାଲ ଅଫର 4ଟା କିଣିଲେ ଗୋଟିଏ ଫ୍ରି ବଢିଆ ଚଢି ବଢିଆ ମୁଁ ପ୍ରଚାର କରିକି ଚାଲିଗଲି ମୋ ଶାଶୁ ପାଖକୁ ମୋ ଶାଶୁ ମତେ ବି ଦେଖିଥିଲା ଏତେ ବଡ ଝିଅ କାଢି ଦେଇକି କୋଉଠିକି ଯାଇ ଘରେ କବାଟ ଦେଇକି ହେଲା ମୋର କିନ୍ତୁ ପ୍ରଚାର ବନ୍ଦ ହବାର ନାହିଁ ନିଅନ୍ତୁ ଆଜ୍ଞା ଆଜିକାଲି ଆପଣମାନଙ୍କ ପାଖକୁ ବଢିଆ ଚଢି ସୁନ୍ଦର ଚଢି ତୁଳା ଦିହା ଚଢି ହାତ ଚଢି ଫୁଲ ଚଢି କେତେ ସାଇ ଚଢି କହୁଛି ଏମିତି ପ୍ରଚାର କରୁଛୁ ଚାଲିଗଲି ଆଇ ଶାଶୁ ସେଇ ଶାଶୁ ଯାହା କହନ୍ତି ସେଇ ବୁଢୀ ଚାଲିଗଲି ପ୍ରଚାର କରୁଛୁ ସେ ତ ପୁରା ଠିଆ ହେଇକି ନାଚିଲା ଆଉ